ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର ଏକ ସମାବେଶ ଭୁବନେଶ୍ୱର ସ୍ୱସ୍ତିଗ୍ରାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର ସଭାପତି ପୁରଞ୍ଜନ ପାଢ଼ୀ, ଉପସଭାପତି ଫିରୋଜ ବାଦଶାହ, ସେକ୍ରେଟାରୀ ସମାବେଶକୁ ପରିଚାଳନା କରିଥିଲେ। ଉକ୍ତ ସମାବେଶରେ ବହୁ ଟ୍ରକ୍ ମାଲିକମାନେ ଉପସ୍ଥିତ ରହିଥିଲେ। ଟ୍ରକ୍ ମାଲିକମାନଙ୍କର ବହୁ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଆବେଦନ କରାଯାଇଥିଲା, ଯେଉଁ ସମସ୍ୟାକୁ ସରକାର ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ନିବେଦନ ରଖାଯାଇଛି। ଟ୍ରକ୍ ମାଲିକମାନଙ୍କର ବହୁ ସମସ୍ୟାକୁ ଥାନାମାନଙ୍କରେ ପୋଲିସର ବେଖାତିର ମନୋଭାବ ଉପରେ ଆଲୋକପାତ କରାଯାଇଥିଲା। ସରକାରଙ୍କର ମନମୁଖୀ ରୋଡ୍ ଟ୍ୟାକ୍ସ ବଢ଼ାଉଥିବାର ଆଲୋକପାତ କରାଯାଇଥିଲା। ପର ଟନ୍ ପର କିଲୋମିଟର ରେଟ୍ ସରକାର ବଢ଼ାଉଥିବା ପରିବର୍ତ୍ତେ ତାକୁ କମାଇବା ପାଇଁ ଆଲୋକପାତ କରାଯାଇଥିଲା। ୱିଥ୍ the ବିନା ନୋଟିସରେ ଫାଇନାନ୍ସ କମ୍ପାନୀମାନେ ଗାଡ଼ି। Bureau report, Biraja Shankar Mohanty, Swayam dot news.